India versus Pakistan T20 World Cup ticket ଦାମ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟି20 ହେଉ କିମ୍ବା ୱାନ୍ ଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏଭଳିଆ ଟିକିନିଖି ଖେଳ ନ୍ୟୁଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଭାରତୀୟ ଖେଳାଳିଙ୍କ ପାଖରେ ଏ ବର୍ଷ ଆଇସିସି ୱାର୍ଲଡ କପ୍ ଜିତିବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଚାଲନ୍ତୁ ଜାଣିବା କିପରି। ଏହି ବର୍ଷ ଜୁନରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ ଭାରତ ପ୍ରଥମ ମ୍ୟାଚ୍ ଖେଳିବ ଜୁନ୍ 5 ତାରିଖରେ। ଏହାପରେ ଜୁନ୍ 9 ତାରିଖ ଭାରତ ପାକିସ୍ତାନ ସହିତ ଖେଳିବ ଦ୍ୱିତୀୟ ମ୍ୟାଚ୍। ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ଏହି ଦିନଟି ପ୍ରତି ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ମ୍ୟାଚ୍ ଅପେକ୍ଷା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀ ଉତ୍ସାହିତ ଥିବା ବେଳେ ଏବେ ଏହାର ପ୍ରଭାବ ଟିକେଟର ଦାମ ଉପରେ ପଡ଼ିଥିବା ଜଣାପଡ଼ିଛି। ଫେବୃଆରୀ ପ୍ରଥମ ସପ୍ତାହରେ ଆଇସିସି ଟିକେଟ ବିକ୍ରି ଆରମ୍ଭ କରିଥିବା ବେଳେ ଏହାର ସର୍ବନିମ୍ନ ଦାମ 497 ଟଙ୍କା ଥିବା ଓ ସର୍ବାଧିକ ଦାମ 33,148 ଟଙ୍କା ଥିଲା। ହେଲେ ଏବେ ରିସେଲ୍ ପ୍ଲାଟଫର୍ମରେ ଭିଆଇପି ଟିକେଟର ମୂଲ୍ୟ 33 ଲକ୍ଷ 15 ଟଙ୍କା ଥିବା ବେଳେ ପ୍ଲାଟଫର୍ମ ଫି ମିଶାଇଲେ ଏହାର ଦାମ 41 ଲକ୍ଷ ପାର କରୁଛି। ସେହିଭଳି ଷ୍ଟବ୍ ହବ୍‌ରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ସବୁଠାରୁ ଶସ୍ତା ଟିକେଟ ମୂଲ୍ୟ 1 କୋଟି 4 ଲକ୍ଷ ହୋଇଥିବା ବେଳେ ସିଟିରେ ସବୁଠାରୁ ଦାମୀ ଟିକେଟ ମୂଲ୍ୟ 1 କୋଟି 86 ଲକ୍ଷ ଟଙ୍କା ରହିଛି।